ବାହାଘର ପରେ ସ୍ୱାମୀଙ୍କ ସହିତ କିପରି ବିବାହ ବନ୍ଧରେ ବାନ୍ଧି ହୋଇ ନାହାନ୍ତି। ନିଜ ରିଅଲ ଲାଇଫରେ ସେ ଏ ଯାଏଁ ବିବାହ କରିନାହାନ୍ତି, କିନ୍ତୁ ସିରିଏଲ ଓ ରିଲ ଲାଇଫରେ ସେ କେତେ ଥର ବିବାହ କରିସାରିଛନ୍ତି। କିନ୍ତୁ ଏବେ ରିଅଲ ଲାଇଫ କଥା ଦେଖିବା ପାଇଁ ଗଲେ ସେ କହିଛନ୍ତି କି ତାଙ୍କ କ୍ୟାରିୟର ଗଢ଼ିଲା ପରେ ସେ ବିବାହ କରିବେ, ଆଉ ତାଙ୍କ ମନ ଲାଖି ପୁଅ ମିଳିଲେ ସେ ନିଶ୍ଚିନ୍ତ ଭାବରେ ବିବାହ କରିବେ ବୋଲି କହିଛନ୍ତି। ହେଲେ ଦୁର୍ଭାଗ୍ୟବଶତଃ ତାଙ୍କୁ ଏ ଯାଏଁ ତାଙ୍କ ମନ ଲାଖି ପୁଅ ମିଳିପାରେ ନାହିଁ। ରିଅଲ ଲାଇଫରେ ଲିପି ଏ ଯାଏଁ 40 ବର୍ଷରୁ ଅଧିକ ହୋଇଥିଲେ ସୁଦ୍ଧା ବିବାହ କରିନାହାନ୍ତି। ତ ଆପଣମାନେ ଲିପିଙ୍କୁ ବହୁତ ସାରା ସିରିଏଲ ଏବେ ଅଭିନୟ କରୁଥିବାର ଦେଖିବାକୁ ପଡ଼ୁଛି। ଏହା ଛଡ଼ା ସେ ବହୁତ ସାରା ରିଆଲିଟି ଶୋରେ ବି ମଧ୍ୟ ଜଜ୍ ଭଳି କାମ କରୁଥିବାର ଆପଣମାନେ ଦେଖିଥିବେ। ତାହେଲେ ଲିପି ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟିଭ ଅଭିନେତ୍ରୀ ଅଟନ୍ତି। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରି ଆସିଛନ୍ତି, ବହୁତ ସାରା ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ୍ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ରିଅଲ ଲାଇଫରେ ଲିପିଙ୍କୁ ଏବେ ପ୍ରାୟ 40 ବର୍ଷରୁ ଅଧିକ ବର୍ଷ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ତାହେଲେ ଆପଣମାନେ ଲିପିଙ୍କର ଅଭିନୟ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ଲିପି କେମିତି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।